ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଶେଷ କରି ନିର୍ବାଚନ ବେଳେ ଗଣମାଧ୍ୟମର ଦାୟିତ୍ୱ ଓ କର୍ତ୍ତବ୍ୟ ଅଧିକ ମାତ୍ରାରେ ବୃଦ୍ଧି ପାଇଥାଏ। ଜନମତକୁ ବିଭ୍ରାନ୍ତ କରିବା, ନିଜ ସପକ୍ଷରେ ମିଛ, ଭିତ୍ତିହୀନ ଓ ପ୍ରଲୋଭିତ କଥା କହି ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କୁ ନେତାମାନେ ପ୍ରଭାବିତ କରିବାକୁ ଅପଚେଷ୍ଟା କରିଥାନ୍ତି। ନେତାଙ୍କ ଭାଷଣ ବା ମିଛ ଓ କପୋଳକଳ୍ପିତ କଥାରେ ଭାସି ନଯାଇ ତଥ୍ୟ ପ୍ରକାଶନ ପୂର୍ବରୁ ତା'ର ସ୍ୱଚ୍ଛତା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରିବା ଆବଶ୍ୟକ ବୋଲି ବହୁ ବରିଷ୍ଠ ସାମ୍ବାଦିକ ମତ ପ୍ରକାଶ କରିଛନ୍ତି। ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ସ୍ଥାନୀୟ ଆତିଥ୍ୟ ସମ୍ମିଳନୀ କକ୍ଷର ନିର୍ବାଚନ ବେଳେ ଗଣମାଧ୍ୟମର ଭୂମିକା ଓ କର୍ତ୍ତବ୍ୟ ସମ୍ପର୍କରେ ଆୟୋଜିତ ଏକ ଦିବସୀୟ କର୍ମଶାଳାରେ ବହୁ ବରିଷ୍ଠ ସାମ୍ବାଦିକ ଯୋଗଦେଇ ଫେକ୍ ନ୍ୟୁଜ୍ ପେଡ୍ ନ୍ୟୁଜ୍ ପାଇଁ ଅଧିକାଂଶ ରାଜନୈତିକ ଦଳର ନେତା ଓ କର୍ମୀ ଆଗଭର ହୋଇଥାନ୍ତି ବୋଲି କହିଥିଲେ। ସେଥିପ୍ରତି ସମସ୍ତ ସାମ୍ବାଦିକ ଅଧିକ ସଚେତନ ଓ ଯତ୍ନବାନ ହେବା ଆବଶ୍ୟକ ବୋଲି ମତ ଦେଇଥିଲେ। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ରାଜନୈତିକ ହିଂସା, ଦାୟିତ୍ୱହୀନ ଓ ଘୃଣା ସୃଷ୍ଟିକାରୀ ମନ୍ତବ୍ୟ, ଚରିତ୍ର ସଂହାର ଭଳି ଭାଷଣକୁ ତରଭରିଆ ଭାବେ ନ ଛାପି ଲୋକଙ୍କର ବିଶ୍ୱାସ ଭାଜନ ହେବା ଭଳି ଖବର ପ୍ରକାଶ କରିବା ଉଚିତ ବୋଲି କହିଥିଲେ। ସାମ୍ବାଦିକଙ୍କୁ ଟଙ୍କା ଦେଇ ପ୍ରଲୋଭିତ କରି ବିପକ୍ଷ ଦଳକୁ ସମାଲୋଚନା କରିବା ଭଳି ସମ୍ବାଦ ପ୍ରତି ସମସ୍ତେ ସଚେତନ ହେବା ଉପରେ ଗୁରୁତ୍ୱାରୋପ କରିଥିଲେ। ନିଜର ସ୍ଥିତି ଓ ନୀତି ପ୍ରତି ଦୃଷ୍ଟି ଦେବାକୁ ମତ ପ୍ରକାଶ ପାଇଥିଲା। ସଂଘର ଜିଲ୍ଲା ସଭାପତି ଗଙ୍ଗାଧର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସଭାପତି ବିପ୍ଳବ କୁମାର ମହାନ୍ତି, ଧ୍ୱନି ପ୍ରତିଦିନର ସମ୍ପାଦକ ସୃଷ୍ଟିଧର ପରିଡ଼ା, ସେଉଠୁ ଆରମ୍ଭର ସମ୍ପାଦକ ଶୁଭେନ୍ଦୁ ଦାସ, ସମାଜର ଡେସ୍କ ଇନ୍ଚାର୍ଜ ଶଶିରଞ୍ଜନ ମଲ୍ଲିକ, ଓୟୁଜର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନାମଚରଣ ପଣ୍ଡା, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରାମନାରାୟଣ ଶତପଥୀ, ବରିଷ୍ଠ ସାମ୍ବାଦିକ ଶିଶିର କୁମାର ଦାସ, ଜର୍ନାଲ ସମ୍ପାଦକ ରବୀନ୍ଦ୍ର ମହାକୁଡ, ଅଭୟ କୁମାର ଦାସ, ସଂଘର ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ଅଜିତ କୁମାର ମହାନ୍ତି, ଅଦୀପ କୁମାର ଜେନା, ହାଇଦର ଖାଁ, ଲକ୍ଷ୍ମୀଧର ଗାଣ, ରମାକାନ୍ତ ପଣ୍ଡା, କନେଇଚରଣ ପ୍ରଧାନ, କଞ୍ଜମଣି ସ୍ୱାଇଁ, ମନୋରଞ୍ଜନ ବାରିକ, ପ୍ରସଞ୍ଜିତ ଆସ, ସୁଧାନିଧି ମହାପାତ୍ର, ଲୋକନାଥ ପିରି, ଦେବବ୍ରତ ପାଣିଗ୍ରାହୀ, ମହେଶ୍ୱର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସାମ୍ବାଦିକ ଆଜିର ମାଲିକମାନେ କୋଟି କୋଟି ଟଙ୍କାର ବିଜ୍ଞାପନ ପାଉଛନ୍ତି, ତେଣୁ ସେମାନେ ଚୁପ୍, ସୁସ୍ଥ, ନିରପେକ୍ଷ, ସତ୍ୟ ସମ୍ବାଦ ପରିବେଷଣ କରୁନାହାନ୍ତି। ଆଉ ସାମ୍ବାଦିକ ବନ୍ଧୁ କେତେଜଣ ଆଜି ଏଠି କହିଦେଇଗଲେ, ଯେଉଁ ଧର୍ମ ନେଇ ଆମେ ଆସିଛେ, ଯେଉଁ ସମ୍ବାଦ ପରିବେଷଣ କରିବା ପାଇଁ ବିଭିନ୍ନ ପ୍ରକାର ଖରା ତାରା ବର୍ଷା କାହାକୁ ନ ମାନି ଆମେ ଯେଉଁ ସମ୍ବାଦ ପରିବେଷଣ କରୁଛେ, ତାହାର ଯଥାର୍ଥ ପ୍ରତିପୋଷଣ ରେମୁନେସନ୍ ମାଲିକମାନେ ଦେଉନାହାନ୍ତି। ମାଲିକ ଆଉ ସାମ୍ବାଦିକ ଏ ଦୁଇ ଜଣ ହେଉଛନ୍ତି ଗୋଟିଏ ମୁଦ୍ରାର ଆଖ ଆଉ ପାଖ, ପରସ୍ପର ପରିପୂରକ। ଜଣକୁ ଛାଡ଼ି ଅନ୍ୟ ଜଣେ ଦୃଷ୍ଟି ପାରିବନି, ଅନ୍ୟ ଜଣକୁ ଛାଡ଼ି ଇଏ ମଧ୍ୟ ଦୃଷ୍ଟି ପାରିବ ନାହିଁ। ଏ ଦୁଇ ଜଣଙ୍କ ଭିତରେ ଆଜି ଯେଉଁ ସଂଘର୍ଷ ଚାଲିଛି, ତାର ପ୍ରକୃତ କାରଣ ହେଉଛି ଉଭୟ ମାଲିକ ଆଜି ଅସହାୟ। ଯେତେବେଳେ ଅସହାୟ ମାଲିକ ଜଣକ ନିଜେ ଅସହାୟ ହେଉଛି, ନିଜର ଅକ୍ଷମତା ପ୍ରକାଶ କରୁଛି, ସେତେବେଳେ ସେ କି ପ୍ରକାର ନାୟକ ତାର ସାମ୍ବାଦିକ ବନ୍ଧୁମାନଙ୍କୁ ସେ ଦେଇପାରିବ? ଆଜି ମାଲିକ ଜଣେ ଯେତେବେଳେ ନିର୍ଦ୍ଦିଷ୍ଟ ନେତା ବିରୁଦ୍ଧରେ, ରାଜନୈତିକ ଦଳ ବିରୁଦ୍ଧରେ କିଛି ଲେଖିବା ପାଇଁ ତା ସାମ୍ବାଦିକମାନଙ୍କୁ ବାରଣ କରୁଛି, ତା ସାମ୍ବାଦିକ ଯେତେବେଳେ ଲେଖାଟି ଦେଉଛି, ମାଲିକ କହୁଛି ଏ ସମ୍ବାଦ ଯାଇପାରିବ ନାହିଁ, କାରଣ ମାଲିକ ସରକାରଙ୍କ ଦ୍ୱାରା ଆପ୍ୟାୟିତ, ମାଲିକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଦ୍ୱାରା ପରିଚାଳିତ। ମାଲିକ ଜଣେ ଆଜି ଯଦି ରାଜନେତାଙ୍କ ଠାରୁ ପଇସା ନ ନେବ, ସରକାରଙ୍କ ଠାରୁ ସରକାରଙ୍କ ସମ୍ପର୍କରେ ସରକାରଙ୍କ ଭଲମନ୍ଦ ବିଷୟରେ କିଛି ନ ଲେଖିବ, ତେବେ ସେ ଆଡ଼ଭର୍ଟାଇଜମେଣ୍ଟ ପାଇବ ନାହିଁ, ଆର୍ଥିକ ସହାୟତା ସେ ପାଇବ ନାହିଁ। ଯେତେବେଳେ ମାଲିକ ଦେଖୁଛି ମୁଁ ଯଦି ଆର୍ଥିକ ସହାୟତା ନ ପାଇମି, ମୁଁ ମୋର ଅନୁଷ୍ଠାନକୁ ମୁଁ ଚଳେଇ ପାରିବି ନାହିଁ,
ବାଧ୍ୟ ହୋଇ ମାଲିକ ସେତେବେଳେ ତାର ସାମ୍ବାଦିକଙ୍କୁ କହୁଛି, ତୁମେ ଏ ପ୍ରକାର କର, ଏଇ ନା ସମ୍ବାଦଟା ଦିଅ, ଏ ସମ୍ବାଦଟା ଦିଅ ନାହିଁ। ଏଭଳି ପରିସ୍ଥିତିରେ ଆଜି ଗଣମାଧ୍ୟମ ବିଶେଷ କରି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ ମିଡ଼ିଆ ଏଭଳି ଅବସ୍ଥାରେ ଆଜି ଏକ ବିଷମକ ଅବସ୍ଥାରେ ଆଜି ପହଞ୍ଚିଛି। ତେଣୁ ତାର ନ କହିଲେ